ଏଇଟା ବସି ବସି ମୋତେ କୋଡ଼ିବା ପାଇଁ ପଡ଼ୁଛି ଆଉ ମୁଁ ପୂଜା ପାଖରେ ବସି ବି ପାରୁନି। ଇଚ୍ଛା ବହୁତ ଇଚ୍ଛା ଅଛି ପୂଜା ପାଖରେ ବସିବା ପାଇଁ, କ'ଣ କରିବି। ମୁଁ ଏପଟେ ପୂଜା ପାଖରେ ବସିଲାକୁ ଇଏ ଏପଟେ ନିହାତି କିଛି ନା କିଛି କାଣ୍ଡ କାରଖାନା କରିଦେଉଛି, ଆଉ ଯେଉଁଟାକି ଲୋକ ସବୁ କହୁଛନ୍ତି ତା ମାମା କୁଆଡ଼େ ଗଲା, କୁହନ୍ତୁନି କିଛି। ମୁଁ ମାନେ ବହୁତ ହଇରାଣ ହେଇଗଲି ପୁରା ଏଠିକି ମୁଣ୍ଡ ପିଟିଦେବି ଆଜି ମୁଁ ତୋ ପାଇଁ, ବୁଝିଲୁ। ଆଉ ରହିବାକୁ ଇଚ୍ଛା ହଉନି, ମୁଣ୍ଡ ପିଟିଦେବି ତୋ ପାଇଁ ନା କ'ଣ। ଏ ଟେକି ପାରିବୁନି, ଟେକି ପାରିବୁନି ତାକୁ, ଟେକି ପାରିବୁନି, ଟେକି ପାରିବୁନି ତାକୁ। ତୁ ଡ୍ରେସ୍ ଦେଖନ୍ତୁ ସେ କ'ଣ କଲାଣି, ସେ ଧଳା ଡ୍ରେସ୍କୁ ପଳା କରିସାରିଲାଣି। କମେଣ୍ଟ କରିକି ଆଜ୍ଞା ଜଣାନ୍ତୁ ଏହା ବାଳୁଙ୍ଗାମୀର କେମିତି କ'ଣ ତା ବାଳୁଙ୍ଗାମୀ ବନ୍ଦ ହେବ, କ'ଣ କଲେ ତା ବାଳୁଙ୍ଗାମୀ ବନ୍ଦ ହେବ, କମେଣ୍ଟ କରିକି ଜଣାନ୍ତୁ। ମନ୍ଦିର ସେବା କରିବୁ ଆସିକି, ହଁ ସବୁଦିନ ଆସିବ ସେ, ହଁ ସେ ବାଲ୍ତିରେ ପକା। ଗୋଟେ ଦୀପ ଜଳୁଛି ହାତରେ ଲାଗିଯାଇଛି ନା କ'ଣ, ଏଇଟା ଧରିବୁନି ବାଲ୍ଟି ନେବାକୁ ବାହାରିଲାଣି। ହାତ କେତେ ବାନ୍ଧିକି ରଖିବେ ବୋଲି କହିଲେଣି, ତୁ ଯେମିତି ବାଳୁଙ୍ଗା ହେଉଛୁ ବନ୍ଧା ହବୁ ଆଉ। ନା ନା ବାବାଜୀ ର ମାମା ଆସି ବଡ ହେଲା ନେଇଯିବ, ବାବାଜୀ କରେଇଦେବନି ମାମା। ନା ନା ବାବାଜୀ ହେବେନି, ନମ ନନାଙ୍କୁ ନମ ବାବା ବାବା। ହଉଛି ବୁଦ୍ଧି ବି ଅଛି କିନ୍ତୁ ହଉଛି ଆଉ। ହଁ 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 ଆଜ୍ଞା ଭୋଗ ଖାଇବାକୁ ବାହାରିଲାଣି, କ'ଣ କରୁଛୁ କଲରେ ଲାଗେନି, ତା ଗୋଟେ ବାଡ଼େଇଲି ତା ଗୋଟେ ଦି ବାହାର ଗୋଟେ ଯା ସେଇଠି କେତେ ସାରା ଛୁଆ ସମସ୍ତେ ତ ଷୋହଳ ସୋମବାର ହେଇଛି ଟିକିର, ସେଥିପାଇଁ ସବୁ ଦରକାର ଆମକୁ 16 ପିଲା ଦରକାର। ତ ଭୁବନେଶ୍ୱର ତ ଆଉ ପିଲା ମିଳିବନି, ତ ଯାଇକି ପିଲା କଲେକ୍ସନ୍ କରିକି ନେଇକି ଆସିଛି ସମସ୍ତଙ୍କୁ। ଏବେ ଆମେ ଯାଉଛୁ ଖାଇବା ପାଇଁ, ଦେଖିପାରୁଥିବେ ଆଉ ସବୁ।
पिला माने घर भीतर अछंती माने आसी से बसिबे बदर भुवनेश्वर पिला मिले बहुत कष्ट त मु खुजी को जे पिला नै गे आसी समस्त बसन हाय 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 आदि पूरा अंक भीतर पूरा गोलस्त हो जाउ हां लो मान आदि टाटा कर लो लास्ट में टाटा कर सबु छुआर अलमोस्ट खाइवा पीवा सरला सब सेकेंड टाइम से मगेले यही पाटा को आप देखु अरे अपन छुआ भी है घटना कौन तोर खाऊनु अरे आदि सी पूरा पगल हो जाए सी जाणी पाने आज है कहीन खाया हत का टीप छुईदेला